अरे बहुत दिन ହେଇଗଲାଣି ଗାଁରେ ଡ୍ରାମା ଫ୍ରାମା କିଛି ହଉନି। ଆଜିକାଲିକା ପିଲା ଗୁଡା ତ କିଛି ବୁଝୁନାହାନ୍ତି ଆଉ। ନାଇଁ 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 ଏଇଥର ଆମ ଗାଁରେ ଡ୍ରାମା କରିବା। କଣ ସବୁ ରାଜି ତ? ହଉ ସବୁ ତ ହେଲା। ହିରୋଇନ ଏବେ କିଏ ହବ? ତୁ ପରା ଅଛୁ, ତୁ ହିରୋଇନ ହେଇଯିବୁନି? ତୁ ଆଉ ସୁକୁଟା 2 ଜଣ ଯାକ ହିରୋଇନ ହେଇଯିବ। ଆରେ କି କଥା କହୁଛୁ ମ? ଏ କଥା ଜାଣିଲେ ମୋ ସ୍ୱାମୀମାନେ ମତେ ଛାଡ଼ିବ। ଇରେ ଡମ୍ବୁରୁ ଭାଇ, ଆମେ ବି ଡ୍ରାମାରେ ଅଭିନୟ କରିବା। ହଁ, ଆରେ ଡ୍ରାମାରେ ଭିଲିଆନ ପାର୍ଟ ଆମଠୁ କିଏ ଭଲ କରିପାରିବ? ଏଇ ଜଟିଆ ଚକରାକୁ ଟିକେ ମଉକା ପାଇଲେ ପିଟିକିରି ରାଗ ସୁଝେଇଦବା ଆଉ। ଆରେ ଇଏ ସୁନ୍ଦରୀଟା କିଏ ରେ? ଆମକୁ 5 ଟଙ୍କାରେ ଭରା ଦେଲ, ଆମେ ଖାଇବୁ। ମୋର ଡ୍ରାମାରେ ଆଗ ସିଟ୍ ରଖିବ ରେ। ସେଇ ପଛୁଆ ନେଇ କହିଦଉଛି। ଆରେ କି ଅଭିନୟ କରୁଛ ସବୁ? ତୁମକୁ ଶିଖଉଛି ଗୋଟେ, ତୁମେ ସବୁ କରୁଛ ଆଉ ଗୋଟେ। ଆରେ ଡମରୁ, ତୁ ପରା ମେନ୍ ଭିଲିଆନ ହେଇଛୁ, ଆଉ ଗୋଟେ ଡାଇଲଗ ବି ଠିକ ସେ କହିପାରୁନୁ। ଆଉ ତ ପାଳିଆ ତ ଛାଡ଼ ତା କଥା। ଯେମିତି ଶିଖେଇଲି ଆଜି ରାତିରେ ଷ୍ଟେଜରେ ସେମିତି କରିବ। ତେଣିକି ଭଗବାନଙ୍କ ଇଚ୍ଛା। ଦର୍ଶକ ବନ୍ଧୁ ସେମିତି ଖେଳରୁ କୁସୁମ ଚାଲିକି ଦେଖିକି ପଡିଯିବ ନହେଲେ। ହିରୋ ତ ହିରୋଇନକୁ କୁଣ୍ଢେଇକି ଧରିଛି। ତମେ ଏମିତି କାଇଁ ହଉଛ ବା? ନଲା ମୋର। ଆରେ ନା ବାବା ନା, ଜନତା ଜୋଛନାକୁ ଭୁଲି ଯାଇପାରେ, ହେଲେ ଏ ବାଦଲ ତା କୁସୁମକୁ କେବେ ଭୁଲିବନି। ଆରେ ଧୋକା ଦେଇଦେଲେ ମୁଁ ରଖିଦେବି, ତୁ ସହରକୁ ପଳା। ପୂଜେ ଏ ପୂଜେ। ଆରେ ହେ ନଟିଆ, ତା ନା ପୂଜା ନୁହଁ, ତୁଳସୀ। ହଁ ଆରେ ଇଏ ତ ପୂଜା। ରହ ତ ଦଉଛି। ହ୍ୟାଲୋ ହେ କୁସୁମ, ଏବେ ତ ଆଉ ତୋ ବାଦଲ ନାହିଁ ନା, ତୁ ଆଉ ମୋର କିଛି କରିପାରିବୁନି। ଦାଦା ପିଲା ତୁ କୁସୁମକୁ ଘୋଷାଡ଼ିକି ଆଣିବନି। ରହ ଏଇନା।